ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜାପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ମାଆ ତାରିଣୀଙ୍କ ବିଷୟରେ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବେ ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଓଡ଼ିଶା ହେଉଛି ମନ୍ଦିର ମାଳିନୀ, ମନ୍ଦିର ମାଳିନୀ ଓଡ଼ିଶା। ଓଡ଼ିଶାର ସବୁ ଜିଲ୍ଲା କୌଣସି ନା କୌଣସି ଦେବୀପୀଠ ବା ମନ୍ଦିର ପାଇଁ ପ୍ରସିଦ୍ଧ। ସେହିପରି କେନ୍ଦୁଝର ଜିଲ୍ଲା ବା କେଉଁଝର ଜିଲ୍ଲା ମାଆ ଘଟଗାଁ ତାରିଣୀଙ୍କ ପାଇଁ ପ୍ରସିଦ୍ଧ। ମାଆ ତାରିଣୀ ଘଟଗାଁବାସିନୀ। ତେବେ ପ୍ରାୟତଃ ସବୁ ମନ୍ଦିରର ପୌରାଣିକ କାହାଣୀ ଓ ରହସ୍ୟ ଲୁଚି ରହିଥାଏ। ଆମେ ସମସ୍ତେ ଜାଣିଛୁ ଘଟଗାଁବାସିନୀ ମାଆ ତାରିଣୀଙ୍କ ପାଇଁ ମାଆ ତାରିଣୀ ଭାରି ନଡ଼ିଆ ପ୍ରିୟ। ନଡ଼ିଆଟିଏ ମାନସିକ କରି ମାଆ ନାଁରେ ପଠାଇଲେ ମାଆ କେତେ ଲୋକଙ୍କର ଆଶା ପୂରଣ କରିଥାଏ। ତେବେ ମାଆ ତାରିଣୀଙ୍କ ନାଁରେ ଆପଣମାନେ ଅନେକ କିଛି ଜାଣିଥିବେ, କିନ୍ତୁ ମାଆଙ୍କ ନାଁ କେମିତି ଘଟଗାଁ ତାରିଣୀ ହେଲା, ଏହା କେବେ ପ୍ରତିଷ୍ଠା ହୋଇଥିଲା ଓ ଏହାର ରହସ୍ୟ ଜାଣିଛନ୍ତି କି? ତେବେ ଯଦି ଜାଣିନାହାନ୍ତି, ଏସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ମାଆ ତାରିଣୀଙ୍କ ମନ୍ଦିର ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଘଟଗାଁରେ ଅବସ୍ଥିତ। ଏଠାକାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମାଆ ତାରିଣୀ। 1480 ମସିହାରେ କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜଦେବ ଏହାକୁ ନିର୍ମାଣ କରାଇଥିଲେ। ମାଆ ତାରିଣୀଙ୍କଠାରେ ମାନସିକ କଲେ ତାହା ନିଶ୍ଚୟ ପୂରଣ ହୁଏ ବୋଲି ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ ସେଥିପାଇଁ ରହିଛି। ଓ ଆଜି ବି ଯଦି କିଛି ଘରେ ଅସୁବିଧା ହୁଏ, କାହାର ବିଶ୍ୱାସ ଦେହ ଖରାପ ହୁଏ, ତେବେ ସେଥିପାଇଁ ବା କୌଣସି ପରୀକ୍ଷା ବା ବିଭାଘର ଇତ୍ୟାଦି ଶୁଭ କାର୍ଯ୍ୟ ଆରମ୍ଭ କଲେ ମାନସିକ କରି ମାଆଙ୍କୁ ନଡ଼ିଆଟିଏ ମୁଣ୍ଡରେ ମାରି ନାଲି ସରଲୁକନ ଗୋଡ଼େଇ ବସ୍ ମାଧ୍ୟମରେ ମାଆ ତାରିଣୀଙ୍କ ପାଖକୁ ପଠାଇ ଦିଆଯାଏ। କୁହାଯାଏ ଯେ ମାଆ ତାରିଣୀ ବନବାଇ କନ୍ଧଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ପ୍ରକୃତରେ ମାଆ ଦୁର୍ଗା ଦଶଭୁଜା ଏବଂ ମାଆ ତାରିଣୀ ଚତୁର୍ଭୁଜା। ମାଆ ତାରିଣୀଙ୍କ ହାତରେ ମଧ୍ୟ ସେ ବାମପାଖ ହସ୍ତରେ ଚକ୍ର ଧାରଣ କରିଛନ୍ତି, ତଳ ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି, ଏହିପରି ଦକ୍ଷିଣ ପାଖ ହସ୍ତରେ ଖଡ଼ଗ ଧାରଣ କରିଛନ୍ତି ଓ ଆଉ ଏକ ହାତ ଶୂନ୍ୟ ଥାଏ। ଏହି ହସ୍ତରେ ମାଆ ତାରିଣୀ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, କିନ୍ତୁ ତାଙ୍କ ପ୍ରତ୍ୟେକ ମୂର୍ତ୍ତି ଚିତ୍ରରେ ଏହିସବୁ ହସ୍ତ ନଥାଏ କିମ୍ବା ଏହିସବୁ ଅସ୍ତ୍ର ମଧ୍ୟ ନଥାଏ। ଚିତ୍ରକାରମାନେ ନିଜ ପସନ୍ଦର ଭିନ୍ନ ଭିନ୍ନ ଅସ୍ତ୍ର ଏବଂ ରୂପରେ ତିଆରି କରିଥାନ୍ତି। ଏଥର ଆସନ୍ତୁ ଜାଣିବା ମାଆଙ୍କ ନାମକରଣ କେମିତି ହେଲା। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଶାଳବଣ ଭିତରେ ରହି ମାଆଙ୍କ ପୂଜାର୍ଚ୍ଚନା କରୁଥିଲେ ଦେହୁରୀମାନେ। ମାତ୍ର ସମୟ ସମୟରେ ପୂଜକ ପରିବାରରେ କେହି ଜନ୍ମ ହେଲେ ବା ମୃତ୍ୟୁ ହେଲେ ପୂଜାର୍ଚ୍ଚନାରେ ବ୍ୟାଘାତ ହେଉଥିଲା। ଘଞ୍ଚ ଜଙ୍ଗଲରେ ବ୍ରାହ୍ମଣ ମିଳୁନଥିବାରୁ ରାଜାଙ୍କର ମନ ବ୍ୟାଘାତ ହେଉଥିଲା। ରାଜା ଭଞ୍ଜଦେବ ଚିନ୍ତିତ ରହୁଥିଲେ। ଏମିତି ଦେଖି ମାଆ ତାରିଣୀ ଭକ୍ତର କଷ୍ଟ ବୁଝିପାରି ମାଆ ସ୍ୱପ୍ନରେ କହିଲେ ଭଞ୍ଜଦେବଙ୍କୁ ଯେ ଗୋଟିଏ ମାଟି ଘଟରେ ଗୋଭୃତ୍ୟ ପୂର୍ଣ୍ଣ କରି ମୋର ଆସ୍ଥାନର ନିକଟରେ ଥିବା କୁସୁମ ବୃକ୍ଷରେ ଡାଳରେ ବାନ୍ଧିଦେବୁ ଓ ଦେହୁରୀ ପୂଜା ଶେଷରେ ସେହି ପୂଜାର ପାଣିକୁ ପ୍ରତିଦିନ ଘଟରେ ଛିଞ୍ଚିବ। ଅସଜ ସମୟରେ ସେ ଘଟରୁ ଟିକେ ଘିଅ ପତ୍ରରେ ନେଇ ପାନ କରିବୁ, ଆଉ ଟିକେ ଘିଅ ଦୁବ ଘାସ ବୁଡ଼ାଇ ମୁଣ୍ଡରେ ଛିଞ୍ଚିବୁ। ଏହାଦ୍ୱାରା ସେ ଶୌଚ ହେବ ଏବଂ ପୂଜା କରିପାରିବ, କାହିଁକିନା ଅସଜ ସମୟରେ ଦେହୁରୀମାନେ ପୂଜା ପାରି କରିପାରୁନଥିଲେ। ତେଣୁକରି ମାଆ ଏମିତି ଘଟରେ ଘୁଳିତେ ରଖି ତାକୁ ସବୁଦିନ ପାଣି ଛିଞ୍ଚି ଶୌଚ ସେଇ ପାଣି ନେଇ ନିଜେ ଶୌଚ ହୋଇପାରିବ ବୋଲି ସ୍ୱପ୍ନରେ ମାଆ ଭଞ୍ଜଦେବଙ୍କୁ କହିଲେ। ତେବେ ଏହା ମଧ୍ୟ ରାଜା କଲେ। ସେହିଦିନଠାରୁ ଘଟ ବନ୍ଧା ହୋଇଥିବାରୁ ମାଆଙ୍କର ପୀଠର ନାମ ହେଲା ଘଟଗାଁ। ଏଥର ଚାଲନ୍ତୁ ଜାଣିବା ଘଟଗାଁର କିମ୍ବଦନ୍ତୀ କ'ଣ କହେ। ତେବେ ଘଟଗାଁରେ ମାଆଙ୍କର ଆବିର୍ଭାବ ସମ୍ପର୍କରେ ଏକ ବର୍ଣ୍ଣନା ରହିଛି। ଅନେକ ବର୍ଷ ପୂର୍ବେ କେନ୍ଦୁଝର ଜିଲ୍ଲାର ରାଜା ଥିଲେ ତ୍ରିଲୋଚନ ଭଞ୍ଜ, ଆଉ ତାଙ୍କ ପୁତ୍ରଙ୍କ ନାମ ଥିଲା ଗୋବିନ୍ଦ ଭଞ୍ଜ। ସେ ମାଆଙ୍କର ଶ୍ରେଷ୍ଠ ଭକ୍ତ ଥିଲେ।
1480 ମସିହାରେ ରାଜା ତ୍ରିଲୋଚନ ଭଞ୍ଜଙ୍କର ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝର ରାଜା ହୋଇଥିଲେ। ତେବେ ରାଜକାର୍ଯ୍ୟରେ ବ୍ୟସ୍ତ ଥିବାରୁ ମାଆଙ୍କର ପୁରୀରୁ ମା ତାରିଣୀଙ୍କୁ ନ ଆଣିପାରିଥିବାରୁ ସେ ବହୁତ ଦୁଃଖ ଅନୁଭବ କରୁଥିଲେ, କାହିଁକିନା ମା ପୁରୀରେ ରହିଯାଇଥିଲେ। ତେବେ ମା ତାରିଣୀ ଭକ୍ତ ଗୋବିନ୍ଦଙ୍କ କଥା ବୁଝିଥିଲେ ଓ ଅଳ୍ପ ଦିନ ପରେ ପୁରୀର ରାଜା ପୁରୁଷୋତ୍ତମ ଗୋବିନ୍ଦ ଭଞ୍ଜକୁ ପୁରୀ ଡକାଇଥିଲେ। ରାଜା ଗଜପତି ଭଞ୍ଜଦେବଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜା ଉପାଧିରେ ଘୋଷିତ କରିଥିଲେ। ପୁରୀ ଅଞ୍ଚଳରେ ଥିବା ଆଠଗଡ଼ ଅଞ୍ଚଳ, ଯାହା ଅଧୁନା ଆନନ୍ଦପୁର ସବ୍ ଡିଭିଜନ ହୋଇଛି, ତାକୁ ଉପହାର ସ୍ୱରୂପ ଦେଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ନିଜ ଇଚ୍ଛାକୁ ଗଜପତି ପାଖରେ ରଖିଥିଲେ ଓ କହିଥିଲେ ଯେ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ନିଜ ସହ କେନ୍ଦୁଝର ନେବା ପାଇଁ। କିନ୍ତୁ ଏହା ଶୁଣି ଗଜପତି ରାଜା ଭଞ୍ଜଦେବଙ୍କୁ କହିଥିଲେ କି ମା ତାରିଣୀ ହେଉଛନ୍ତି ପାତାଳୀ, ତାଙ୍କୁ କେମିତି ନେବେ। ଏହା ଶୁଣି ଗୋବିନ୍ଦ ଭଞ୍ଜ ନିରାଶନ ହୋଇ ମାଆଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ତେବେ ସେହିଦିନ ରାତିରେ ମା ତାରିଣୀ ଗଜପତି ରାଜାଙ୍କୁ ସ୍ୱପ୍ନରେ କହିଥିଲେ କି ଗୋବିନ୍ଦ ଭଞ୍ଜ ମୋର ପ୍ରିୟ ଭକ୍ତ, ମୁଁ ତା ସହ କେନ୍ଦୁଝର ଯିବି, ତାକୁ ଅନୁମତି ଦେ। ତା ପରଦିନ ଗଜପତି କହିଲେ, ତୁମେ ଧନ୍ୟ ଗୋବିନ୍ଦ, ମାଆଙ୍କୁ ନେବାର ବ୍ୟବସ୍ଥା କର। ମା ଗୋବିନ୍ଦକୁ ଶୂନ୍ୟବାଣୀ କଲେ ଯେ ମୁଁ ଯେପରି ଘୋଡ଼ାରେ ବସି କାଞ୍ଚିରୁ ପୁରୀ ଆସିଥିଲି, ଠିକ୍ ସେହିପରି ଘୋଡ଼ାରେ ବସି ତ ପଛେ ପଛେ କେନ୍ଦୁଝର ଯିବି, ଓ ଘୋଡ଼ାରେ ଚଢ଼ିଲେ ମୋ ପାଦର ନୁପୁର ରୁଣୁଝୁଣୁ ଶବ୍ଦରେ ତୁ ଜାଣିପାରିବୁ କି ମୁଁ ତ ପଛେ ପଛେ ଆସୁଛି। କିନ୍ତୁ ତୁ ଯଦି ପଛକୁ ଚାହିଁବୁ ବା ଦେଖିବାକୁ ଚେଷ୍ଟା କରିବୁ, ମୁଁ ସେଇଠି ହିଁ ବାସଣ ହୋଇଯିବି ଓ ସେହିଠାରେ ହିଁ ରହିବି। ତେବେ ଏହା ଶୁଣି ଗୋବିନ୍ଦ ଭଞ୍ଜ ହଁ ଭରିଥିଲେ। ତା ପରଦିନ ସକାଳୁ ଅନ୍ୟାନ୍ୟ ଦେବାଦେବୀ ସହ ଗୋବିନ୍ଦ ଚାଲିଲେ କେନ୍ଦୁଝର ଅଭିମୁଖେ, ପଛେ ପଛେ ମା ତାରିଣୀ ଯାଉଥାନ୍ତି, ନୁପୁର ରୁଣୁଝୁଣୁ ଶବ୍ଦ ତାଙ୍କୁ ଶୁଭାଯାଉଥାଏ। କିନ୍ତୁ ଲୀଳାମୟୀ ମାଆଙ୍କ ଲୀଳା ବି ବ୍ୟଚିତ୍ର ଥିଲା। ଆନନ୍ଦପୁର ପାର ହୋଇ ସେ କେନ୍ଦୁଝରଠାରେ ପହଞ୍ଚି ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ ସେହି ସମୟରେ ଗୋବିନ୍ଦ ଭଞ୍ଜଦେବଙ୍କ ଘୋଡ଼ା ଆଗକୁ ଗଲା ନାହିଁ କି ମାଆଙ୍କ ନୁପୁର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଭାଗଲା ନାହିଁ। ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଲେ, ଦେଖିଲେ ଜ୍ୟୋତିର୍ମୟୀ ମା ଘୋଡ଼ା ଉପରେ ବସିଛନ୍ତି। ତେବେ ମା ତାରିଣୀଙ୍କ ସର୍ତ୍ତ ଅନୁସାରେ ଏ ସର୍ତ୍ତଟି ଭଙ୍ଗ ହେଲା, ତେଣୁକରି ମା ହେଲେ ପାଷାଣ ଓ ମାଙ୍କର ଶୂନ୍ୟବାଣୀ ହେଲା କି ମୁଁ ଏହିଠାରେ ହିଁ ରହିବି। ସେହିଦିନଠାରୁ ମା ତାରିଣୀ ଶାଳବଣ ଘେରାରେ ପୂଜା ପାଉଛନ୍ତି ଓ ନଡ଼ିଆ ରାଣୀ ନାଁରେ ପୂଜା ପାଉଛନ୍ତି। ମା ତାରିଣୀ ସମସ୍ତଙ୍କ ମନ କଥା ବୁଝିପାରନ୍ତି ଓ ଦୟାକରି ଦୟାମୟୀ କୃପା ପ୍ରଦାନ କରନ୍ତି। ତେବେ ମା ତାରିଣୀଙ୍କ ଏ ଥିଲା କିଛି ଜଣା ଅଜଣା କଥା। ଯଦି କିଛି ଭୁଲ ଦୂରିଥାଏ କ୍ଷମା କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ନୂଆ ସହିତ। ନମସ୍କାର, ଜୟ ଜଗନ୍ନାଥ।